ଗାନ୍ଧୀଜୀଙ୍କ ତିନୋଟି ମାଙ୍କଡ଼। ଭୁବନେଶ୍ୱର ମ୍ୟୁଜିୟମ ଭିତରେ ହଠାତ୍ ମୋର 12 ବର୍ଷର ପୁଅଟି ଅଟକି ଯାଇ କହିଲା, ବାପା ଦେଖ କେଡ଼େ ସୁନ୍ଦର ମାଙ୍କଡ଼ ତିନୋଟି। ହେଲେ ବାପା, କି ଦୋଷ ପାଇଁ ଏମାନେ ଶାସ୍ତି ଭୋଗୁଛନ୍ତି? ପୁଅର ଆଗ୍ରହକୁ ଦେଖି ତାର ଜ୍ଞାନ ବୃଦ୍ଧି ପାଇଁ ମୁଁ ମଧ୍ୟ ଆରମ୍ଭ କଲି ପ୍ରୟାସ। ବୁଝିଲୁ, ଏମାନେ ସାଧାରଣ ମାଙ୍କଡ଼ ନୁହନ୍ତି, ଗାନ୍ଧୀଜୀଙ୍କ ଅତି ପ୍ରିୟ ଶିଷ୍ୟ। ଆଖି କାନ ପାଟିକୁ ବନ୍ଦ କରି ପ୍ରକୃତରେ ଏମାନେ ଭୋଗୁନାହାନ୍ତି କ୍ଲେଶ। ଖରାପ କଥା ଦେଖିବା ନାହିଁ, ଶୁଣିବା ନାହିଁ, କହିବା ନାହିଁ, ଏହା ଅଟେ ଗାନ୍ଧୀଜୀଙ୍କ ମହା ଉପଦେଶ। ସବୁ ବୁଝିଗଲା ପରି ପୁଅ ମୋର ମୁଣ୍ଡକୁ ଟୁଙ୍ଗାରି ନୂଆ ଏକ ପ୍ରଶ୍ନ ପଚାରିଲା, କାନ ଦୁଇଟିକୁ ଦୁଇ ହାତେ ବନ୍ଦ କରିବା ଯଥାର୍ଥ ହେଇପାରେ, କିନ୍ତୁ ଆଖି ଓ ପାଟିକୁ ବୁଝିବା ପାଇଁ ହାତର ସାହାଯ୍ୟ ନେବା କଣ ଦରକାର ଥିଲା? ପୁନର୍ବାର ପୁଅର ପ୍ରଶ୍ନର ଉତ୍ତର ଖୋଜି ନ ପାଇ ଭାବୁଥିଲି ଭୁଲ କରିଛି ପୁଅକୁ ଏଠାକୁ ବୁଲେଇ ଆଣିବା। ପ୍ରଶ୍ନ ଥିଲା, ଆଖି କାନ ପାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପରେ କୋଉଟା ଠିକ କୋଉଟା ଭୁଲ କେମିତି ଜାଣିବା? ଅବାନ୍ତର ପ୍ରଶ୍ନର ଉତ୍ତର ନ ଦେଇ ପୁଅର ହାତ ଧରି ଘର ମୁହାଁ ଫେରୁ ଫେରୁ ରାସ୍ତା ଉପରେ ସଦ୍ୟ ଦୁର୍ଘଟଣାରେ ରକ୍ତରେ ଜୁଡ଼ୁବୁଡ଼ ଜଣେ ବ୍ୟକ୍ତି ମୋର ଦୃଷ୍ଟିରେ ପଡ଼ିଲା। ହାଏରେ ଦୁର୍ଭାଗ୍ୟ, ସେହି ରାସ୍ତା ଦେଇ ଅନେକ ଲୋକ ଯାଉଥିଲେ ମଧ୍ୟ ସେଠାରେ ଅଟକିବା ପାଇଁ କାହା ପାଖେ ସମୟ ନଥିଲା। ଆଉ କିଛି ରାସ୍ତା ଆଗେଇବା ପରେ କିଛି ସମୟ ଛାଇରେ ଆଶ୍ରୟ ନେବା ପାଇଁ ବିରାଟ ବଟବୃକ୍ଷ ତଳେ ଠିଆ ହେଲେ, ଯେଉଁଠାରେ ପଣ୍ଡିତମାନଙ୍କର ଭାଗବତ ଗୀତାର ଆଲୋଚନା ଚାଲିଥା। ସେଠାରେ ମଧ୍ୟ ଲକ୍ଷ୍ୟ କଲି ଛାଇ ତଳେ ବିଶ୍ରାମ ନେଉଥିବା ଲୋକଙ୍କର ଏସବୁ ଶୁଣିବାରେ ଆଦୌ ଆଗ୍ରହ ନଥାଏ। ଗୃହଠାରୁ ଅଳ୍ପ ଦୂରରେ କିଛି ମଦ୍ୟପଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବା ବଢ଼ିଲା ଝିଅଟିର ଦୃଶ୍ୟ ଅବଶ୍ୟ ମୋର ଆତ୍ମାକୁ କରିଲା ଧିକ୍କାର। ହଠାତ୍ ପୁଅର ମୋ ପ୍ରତି ସେଇ ଅବାନ୍ତର ପ୍ରଶ୍ନ, ବାପା ହେଇପାରେ ପ୍ରଥମ ଘଟଣା ଖରାପ ଦୃଶ୍ୟ, ତାକୁ ନ ଦେଖିଲ ନାହିଁ, ଦ୍ୱିତୀୟ ଘଟଣା ଖରାପ କଥା, ନ ଶୁଣିଲ ନାହିଁ, ହେଲେ ଏ ଘଟଣାରେ ପାଟି ବନ୍ଦ ନ କରି ପ୍ରତିବାଦ କର। ମନେ ମନେ ଭାବୁଥିଲି ଗାନ୍ଧୀଙ୍କର ସେହି ଆଦର୍ଶ ମାଙ୍କଡ଼ ତିନୋଟିକୁ ଆଜି ଆମେ ସମସ୍ତେ ମିଶି ତିନୋଟି ଅବଳା ନାରୀରେ ସଜେଇ ଦେଇଛେ, ଯେଉଁମାନଙ୍କ ପାଇଁ ଅନ୍ୟାୟକୁ ସହି ଆଜି ଆମେ ସମସ୍ତେ ମିଶି ତିନୋଟି ଅବଳା ନାରୀରେ ସଜେଇ ଦେଇଛେ, ଯେଉଁମାନଙ୍କ ପାଇଁ ଅନ୍ୟାୟକୁ ଦେଖି ସହିବାର, ଶୁଣି ହଜମ କରିବାର ଏବଂ ଅନ୍ୟାୟର ପ୍ରତିବାଦ ନ କରିବାର ଫତୁଆ ଜାରି କରିଛେ।